ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ସରକାର ଗୋଟେ ବହୁତ ବଡ଼ ଘୋଷଣା କରିଛନ୍ତି, ଯେଉଁମାନେ କରୋନା ଟୀକା ନେବେ ସେମାନଙ୍କୁ 5,000 ଟଙ୍କା ଦେବେ। କାରଣ ଦେଶରେ ଯେଉଁ କରୋନା ସଂକ୍ରମଣ ହୋଇ ବଢ଼ି ଚାଲିଛି, ଟୀକାକରଣ ଅଭିଯାନକୁ ଆହୁରି ବଢ଼ାଇଛନ୍ତି ସରକାର। ଏହାରି ଭିତରେ 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ଟୀକାକରଣ କରାଯାଉଛି। ଏଭଳି ପରିସ୍ଥିତିରେ ସରକାର ଆପଣଙ୍କୁ ଘରେ ରହି 5,000 ଟଙ୍କା ଦେବେ। କାରଣ ସରକାରଙ୍କ ପକ୍ଷରୁ ଯେଉଁ ବ୍ୟକ୍ତି ଭଲ ଟ୍ୟାଗ୍ ଲାଇନ୍ ସହିତ ଟୀକାକରଣ ଫଟୋ ସେୟାର କରିବେ, ତାଙ୍କୁ 5,000 ଟଙ୍କାର ନଗଦ ପୁରସ୍କାର ମିଳିବ। ତେବେ ଆସନ୍ତୁ ଆପଣ ଜାଣିନିଅନ୍ତୁ କେମିତି ଘରେ ରହି ସେ 5,000 ଟଙ୍କା ଆପଣ ପାଇପାରିବେ। ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ବିଷୟରେ ସୂଚନା ଦିଆଯାଇଛି। ଟ୍ୱିଟ୍ କରି କୁହାଯାଇଛି ଯେ ଯଦି ଆପଣ ନିକଟରେ ଟୀକାକରଣ କରାଯାଉଛି, ତେବେ ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଟୀକାକରଣ କରିଛନ୍ତି, ତେବେ ଆପଣ ଲକ୍ଷାଧିକ ଲୋକଙ୍କୁ ଟୀକାକରଣ ପାଇଁ ଉତ୍ସାହିତ କରିପାରିବେ। ଆପଣ ଏକ ସୁନ୍ଦର ଟ୍ୟାଗ୍ଲାଇନ୍ ସହିତ ଟୀକା ନେବା ବେଳର ଫଟୋ ସେୟାର କରି 5,000 ଟଙ୍କା ଜିତିବାର ସୁଯୋଗ ପାଆନ୍ତୁ। ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଟ୍ୱିଟର ଏହାର ଲିଙ୍କ ସେୟାର କରିଛି, ଯେଉଁଠାରେ ଆପଣ ନିଜର ଫଟୋ ସେୟାର କରିପାରିବେ। ପ୍ରତି ମାସରେ 10 ସିଲେକ୍ଟେଡ୍ ଟ୍ୟାଗ୍ଲାଇନ୍କୁ ସରକାର ତରଫରୁ 5,000 ଟଙ୍କା ଦିଆଯିବ। ଯଦି ଆପଣ କିମ୍ବା ଆପଣଙ୍କର ପରିବାର କୌଣସି ସଦସ୍ୟକୁ ଟୀକାକରଣ କରାଯାଇଛି, ତେବେ ଟୀକାକରଣ ମହତ୍ତ୍ୱ ଉପରେ ଏକ ଭଲ ଟ୍ୟାଗ୍ଲାଇନ୍ ସହିତ ଟୀକାକରଣ ଫଟୋ ସେୟାର କରନ୍ତୁ ଏବଂ ଲୋକଙ୍କୁ ଉତ୍ସାହିତ କରନ୍ତୁ। ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଆପଣଙ୍କୁ mygovt.in ପୋର୍ଟାଲକୁ ଯିବାକୁ ହେବ। ସେଠାରେ ଲଗ୍ଇନ୍ ଟୁ ପାର୍ଟିସିପେଟ୍ ଟ୍ୟାବ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ରେଜିଷ୍ଟ୍ରେସନ୍ ଡିଟେଲ୍ସ ପୂରଣ କରିବାକୁ ପଡ଼ିବ। ଏମିତି ହିଁ ଆପଣ ସରକାରଙ୍କ ତରଫରୁ 5,000 ଟଙ୍କା ପାଇପାରିବେ। ନିଶ୍ଚିତ ଭାବରେ ଆମେ କହିପାରିବା କରୋନା ଟୀକା ପାଇଁ ଯେଉଁ ସରକାରଙ୍କର ଏଇଟା କରିବାର ମେନ୍ ଉଦ୍ଦେଶ୍ୟ ରହିଛି। ବହୁତ ପ୍ରକାର ମାନେ ବହୁତ ଲୋକ ବର୍ତ୍ତମାନ ଟୀକା ନେବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି, କାରଣ କିଛି ବି ସାଇଡ୍ ଇଫେକ୍ଟ ବାହାରିବ କି ଅଲଗା କୌଣସି ପ୍ରୋବ୍ଲେମ୍ ବାହାରିବ। କିନ୍ତୁ ସେମିତି ଆପଣ ଟୋଟାଲି ଡରନ୍ତୁ ନାହିଁ, କାରଣ ଏଇଟା ଟେଷ୍ଟ ହୋଇକି ଅଲରେଡ଼ି ଆସିସାରିଛି। ମାନେ ଆପଣ ସେମିତି ଡରିଲେ ତ ଟୀକା ମାନେ ଆପଣ ବହୁତ ପ୍ରୋବ୍ଲେମ୍ ପଡ଼ିବ, କାରଣ ଆପଣଙ୍କ ପାଇଁ ଅଲଗା ଲୋକ ହିଁ ଡରିଯିବେ, ସେମାନେ ଟୀକା ନେବାକୁ ଚାହିଁବେନି। ତେଣୁ ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି ଯେ 5,000 ଟଙ୍କା ହିଁ ପୁରସ୍କାର ରାଶି ଭାବରେ ଦିଆଯିବ ସେମାନଙ୍କୁ, ଯେଉଁମାନେ ଟୀକା ନେଇ ତାଙ୍କର ଫଟୋ ସେୟାର କରିବେ ଆଉ ଉତ୍ସାହିତ କରିବେ ଲୋକଙ୍କୁ। ନିଶ୍ଚିତ ଭାବରେ ବହୁତ ଭଲ କଥା, ଆପଣ ଘର ଥାଇକି ବି ମଧ୍ୟ 5,000 ଟଙ୍କା ପାଇପାରିବେ ବର୍ତ୍ତମାନ କରୋନା ସମୟରେ। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣ ଯାଆନ୍ତୁ ମାଇ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲକୁ, ସେଇଠାରେ ହିଁ ସବୁକିଛି ସୂଚନା ରହିଛି, ଆପଣ ସେଇଠାରେ ହିଁ ଯାଇକି ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।